ପ୍ରଦୀପ୍ତ ପଣ୍ଡା କ୍ରିଏସନ୍ର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ମୋର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ପିଲାମାନେ ଷାଠିଭଙ୍କୁଡ଼ା ନୋଡାଲ୍ ଉପରା ବିଦ୍ୟାଳୟର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମର ପ୍ରିୟ ପ୍ରଦୀପ୍ତ ସାର୍। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ବିଜ୍ଞାନ ପାଠର ସପ୍ତମ ଅଧ୍ୟାୟ ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ପଢ଼ିବା। ଏଠି ଦେଖ ପ୍ରଥମେ ଦେଇଛି କ'ଣ ନା, ଶିକ୍ଷକ ପିଲାମାନଙ୍କ ଭିତରେ ଗୋଟେ କଥାବାର୍ତ୍ତା, ସେଇଟା ଆମେ ଆଲୋଚନା କରୁଛନ୍ତି। ଆଗେ ଶୁଣ, ଶିକ୍ଷକ କହିଲ ପିଲେ ତୁମମାନଙ୍କ ଭିତରେ କାହା ଘରେ କି କି ପଶୁପକ୍ଷୀ ଅଛନ୍ତି। କେତେକ ପିଲା ହାତ ଟେକିଲେ, ସୁଧୀର ତୁମ ଘରେ କ'ଣ ରଖିଛ। ସୁଧୀର ଆମ ଘରେ ଗୋଟିଏ ଗାଈ ଅଛି। ଲିପି, ଲିପି ଆମ ଘରେ କୁକୁଡ଼ା ଅଛନ୍ତି। ସେହିପରି ମିହିର କହିଲା ଆମ ଘରେ ଗୋଟିଏ ବିଲେଇ ଅଛି। ସେହିପରି ଲୀନା କହିଲା ଆମ ଘରେ ଗୋଟିଏ କୁକୁର ଅଛି। ଆମ ଘର ପାଖରେ ଜଣେ ଲୋକ ଛେଳି ରଖିଛନ୍ତି। ଶିକ୍ଷକ ସୁଧୀର ତୁମ ଘରେ ଗାଈଟି କେଉଁଠି ରହେ ଓ ତାକୁ କ'ଣ ଖାଇବାକୁ ଦିଅ କହିଲ। ସୁଧୀର ଆମ ଗାଈ ରହିବା ପାଇଁ ଗୋଟିଏ ଅଲଗା ଘର ତିଆରି ହୋଇଛି, ତାକୁ ଆମେ ଗୁହାଳ କହୁ। ଗାଈର ଗୋଡ଼ ଖସି ନଯିବା ପାଇଁ ଘରର ଚଟାଣକୁ ଖଦଖଦିଡ଼ିଆ କରି ଦିଆଯାଇଛି। ଶିକ୍ଷକ ଆଚ୍ଛା ସୁଧୀର ତୁମ ଗୁହାଳକୁ ସଫା କରିବା ପାଇଁ କ'ଣ ସବୁ କରିଛ। ସୁଧୀର ସାର୍ ଆମ ଘରକୁ ଆମେ ଯେତିକି ସବୁଦିନ ଓଳାଇ ସଫା କରୁ ଠିକ୍ ସେହିପରି ଗୁହାଳକୁ ମଧ୍ୟ ଓଳାଇ ସଫା କରୁ। ସୁଧୀର କହୁଛି କ'ଣ ନା, ସାର୍ ଆମ ଘରକୁ ଆମେ ଯେତିକି ଥର ସବୁଦିନ ଓଳାଇ ସଫା କରୁ ଠିକ୍ ସେହିପରି ଗୁହାଳକୁ ମଧ୍ୟ ସଫା କରୁ। ଆମ ଗାଈର ଖାଇବା ପାଇଁ କୁଣ୍ଡ ଓ ନାଳକୁ ମଧ୍ୟ ଆମେ ସଫା କରୁ। ସରିତା ତୁମ ଗାଈକୁ କ'ଣ କ'ଣ ଖାଇବାକୁ ଦିଅ କହିଲ। ସୁଧୀର ଆମ ସୁଧୀର କହୁଛି ଆମ ଗାଈକୁ ଆମେ ଦାନା, କୁଣ୍ଡା, ଘାସ, ପରିବା ଚୋପା, ନଡ଼ା, ଚୋକଡ଼ ଏମିତି କେତେ କ'ଣ ଖାଇବାକୁ ଦେଉ। ତାକୁ ତୋରାଣି ଓ ପାଣି ମଧ୍ୟ ପିଇବାକୁ ଦେଉ। ମନୋଜ ତୁମ ଗାଈର କେବେ ଦେହ ଖରାପ ହୋଇଛି, ତାର ଦେହ ଖରାପ ହେଲେ ତୁମେ କ'ଣ କର। ସୁଧୀର ହଁ ଆମ ଗାଈକୁ ଥରେ ଜ୍ୱର ହୋଇଥିଲା, ତାକୁ ଦେଖିବାକୁ ଆମ ଘରକୁ ପଶୁ ଡାକ୍ତର ଆସିଥିଲେ, ଔଷଧ ଖାଇବାକୁ ଦେଲେ, ତାଙ୍କୁ ରୋଗ ନ ହେବା ପାଇଁ ପ୍ରତିଷେଧକ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଏ। ପୁଷ୍ପା କହିଲା ସାର୍ ଆମ ଘରେ ଗାଈ ବିଷୟରେ କେତେ କଥା, ଆମେ ଆଜି ଗାଈ ବିଷୟରେ କେତେ କଥା ଜାଣିଲୁ। ଏବେ କୁକୁଡ଼ା କ'ଣ କ'ଣ ଖାଏ, କେଉଁଠି ରହେ ଆମେ ଲିପି ଠାରୁ ଶୁଣିବା। ଲିପି ଆମ ଘରେ କୁକୁଡ଼ାକୁ ରଖିବା ପାଇଁ ଗୋଟିଏ କୁକୁଡ଼ା ଭାରି ତିଆରି ହୋଇଛି, ସେଥିରେ ଜାଲି ଲାଗିଛି, କାରଣ ଜାଲି ନଥିଲେ କୁକୁର, ବିଲେଇ, ଶିଆଳ ଆସି ଆମ କୁକୁଡ଼ାମାନଙ୍କୁ ଖାଇଦେଇପାରନ୍ତି। ବାଡ଼ି ମଧ୍ୟରେ ଆଲୋକ, ବାୟୁ, ଉତ୍ତାପ ବ୍ୟବସ୍ଥା, ଜାଲ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଶିକ୍ଷକ ତାହେଲେ ଠିକ୍ ଅଛି ପିଲାମାନେ, ତୁମ କୁକୁଡ଼ାକୁ ଲିପି କହିବ ଆଜି ତୁମ କୁକୁଡ଼ାକୁ କ'ଣ ଖାଇବାକୁ ଦିଆଯାଏ। ଲିପି କହୁଛି ଆମ କୁକୁଡ଼ାକୁ ଦାନା, ଆମେ ଆମ କୁକୁଡ଼ାକୁ ଦାନା ଖାଇବାକୁ ଦେଉ, ସେମାନେ ପିଇବା ପାଣି ପିଇବା ପାଇଁ ଆମେ ତାକୁ ପାଣି ଦେଉ, ଗୋଟେ ମାଟି ସରାରେ ଆଣିକିରି ପାଣି ଆମେ ସେଥିରେ ଦେଉ। ମିହିର ତାପରେ ମିହିର କହୁଛି ପଚାରୁଛି ଲିପି କି ତୁମ କୁକୁଡ଼ାକୁ କେବେ ରୋଗ ହୋଇଛି କି, ରୋଗ ହେଲେ ତୁମେ କ'ଣ କର। ଲିପି ଲିପି କହୁଛି ହଁ ଆମ କୁକୁଡ଼ାକୁ କେବେ ରୋଗ ହୋଇନି, ବାପା କହୁଥିଲେ କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ବାପା କ'ଣ କହୁଥିଲେ ନା କୁକୁଡ଼ାମାନଙ୍କୁ କେବେ, ଲିପି କହୁଛି କୁକୁଡ଼ାମାନଙ୍କୁ କେବେ ରୋଗ ହୋଇନି, ବାପା କହୁଥିଲେ କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ପ୍ରତିଷେଧକ ବ୍ୟବସ୍ଥା ମାନେ ପ୍ରତିଷେଧକ ଔଷଧ ଆଣିକରି ଦିଆଯାଏ। ଶିକ୍ଷକ ଆମେ ତ ଆଜି ଗାଈ ଓ କୁକୁଡ଼ାମାନଙ୍କ ବିଷୟରେ ବହୁତ କିଛି ଆଲୋଚନା କଲେ, ସେମାନେ କେଉଁଠି ରହନ୍ତି, କ'ଣ ଖାଆନ୍ତି ଓ ତାଙ୍କୁ ରୋଗ ହେଲେ ଆମେ କ'ଣ କ'ଣ କରୁ ଇତ୍ୟାଦି ଜାଣିଲେ। ଗାଈ ଓ କୁକୁଡ଼ା ବ୍ୟତୀତ ଆମେ ଆହୁରି ଅନେକ ପଶୁପକ୍ଷୀ ଘରେ ପାଳିଥାଉ, ଏହି ପ୍ରାଣୀମାନଙ୍କ ପ୍ରତି ଦୟା ଦେଖାଇବାକୁ ହେବ। ଶିକ୍ଷକ କ'ଣ କହୁଛନ୍ତି ନା, ଖାଲି ଗାଈ କୁକୁଡ଼ା ନୁହଁ, ଏହିପରି ଆମର ଅନେକ ପଶୁ ପକ୍ଷୀ ଆମେ ଘରେ ପାଳିଥାଉ, ଏହାମାନଙ୍କୁ ଗୃହପାଳିତ ପଶୁ ବୋଲି କହନ୍ତି। ଏହି ପ୍ରାଣୀମାନଙ୍କ ତେଣୁ ଏହି ପ୍ରାଣୀମାନଙ୍କ ପ୍ରତି ଆମେ ଦୟା ଦେଖାଇବାକୁ ହେବ। ବୁଢ଼ା ହୋଇଯାଇଥିବା ବଳଦ, ଗାଈ, ଛେଳି, କୁକୁରକୁ ବିକି ନ ଦେଇ ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କ ବିଶେଷ ଯତ୍ନ ନେବାକୁ ହେବ, କାରଣ ଜୀବନସାରା ସେମାନେ କାର୍ଯ୍ୟକ୍ଷମ ବେଳେ ଆମର ସେବା କରିଥାନ୍ତି। ଯେଉଁ ଗାଈ ଆମକୁ କ୍ଷୀର ଦିଏ ଏବଂ ଯେଉଁ ବଳଦ କ'ଣ କରେ ନା ବିଲରେ ଚାଷ କରେ, ଆମେ ଯଦି ତାକୁ ବୁଢ଼ା ହୋଇଯାଏ ତାକୁ ଆମେ କ'ଣ ବିକି ଦେଉ, ନା ସେମିତି କରିବା ଉଚିତ ନୁହଁ। କାରଣ ବୁଢ଼ା ହୋଇଯାଇଥିବା ବେଳେ ବଳଦ, ଗାଈ, ଛେଳି, କୁକୁରକୁ ନ ବିକି ତାକୁ ବାହାରେ ଛାଡ଼ି ନ ଦେଇ ସେମାନଙ୍କ ଯତ୍ନ ନେବାକୁ ପଡ଼ିବ, କାରଣ ସେମାନେ ଜୀବନସାରା ଆମର ଉପକାର କଲେ, ଆମର କାର୍ଯ୍ୟକ୍ଷମ ସେମାନେ ଯେତେବେଳେ କାର୍ଯ୍ୟକ୍ଷମ ଥିଲେ ସେମାନେ ଆମର ଉପକାର କରିଛନ୍ତି, ତେଣୁ ଆମେ ତାଙ୍କର ସେବା କରିବା ଉଚିତ। ଏବେ କଥାବାର୍ତ୍ତାକୁ ଏଇଠି ରଖିବା। ତାପରେ ଶିକ୍ଷକ କହିଲେ ପିଲାମାନେ ତୁମେ କେବେ ନନ୍ଦନକାନନ ଯାଇଛ ବୁଲିବା ପାଇଁ।
ତେଣୁ ନନ୍ଦନକାନନରେ ଦେଖିଥିବ ସେଠାରେ ପ୍ରାଣୀମାନଙ୍କୁ କିପରି ଯତ୍ନ ରଖାଯାଇଛି, ନନ୍ଦନକାନନରେ କ'ଣ କ'ଣ ଅଛି, ନନ୍ଦନକାନନରେ ସିଂହ, ଭାଲୁ, ହାତୀ, ଗଣ୍ଡା, ହରିଣ, ଠେକୁଆ, ଉଦ୍ଧ, କୁମ୍ଭୀର, ଜୋବ୍ରା, ମାଙ୍କଡ଼, ବିଭିନ୍ନ ପ୍ରକାର ଚଢ଼େଇମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର କୋଠରୀ କରି ରଖାଯାଇଛି। ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ପଶୁ ଡାକ୍ତରଙ୍କ ଅନୁଯାୟୀ ପରାମର୍ଶ ଅନୁଯାୟୀ ଔଷଧ ଦିଆଯାଉଛି। ପିଲାମାନେ ତୁମେ ଯଦି ଯାଇଥିବ ନନ୍ଦନକାନନ ବୁଲିବା ପାଇଁ, ସେଠି ଦେଖିବ ସବୁ ପ୍ରାଣୀମାନଙ୍କ ରହିବା ପାଇଁ ଅଲଗା ଅଲଗା କୁଆଡ଼ ହୋଇଛି। ସେହି କୁଆଡ଼ ଭିତରେ ଅଲଗା ଅଲଗା ପ୍ରାଣୀମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କର ଯତ୍ନ ନେବା ପାଇଁ ବହୁତ କର୍ମଚାରୀ ମଧ୍ୟ କାମ କରୁଛନ୍ତି ଏବଂ ସେମାନଙ୍କର ପାଇଁ ଯତ୍ନ ନେବା ପାଇଁ ଏବଂ ସେମାନଙ୍କ ରୋଗ ହେଲେ ଏବଂ ସେମାନଙ୍କର ଯତ୍ନ ନେବା ପାଇଁ ଡାକ୍ତର ମଧ୍ୟ ଅଛନ୍ତି। ଡାକ୍ତର ପଶୁ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ସେମାନଙ୍କୁ ଔଷଧ ଦିଆଯାଉଛି ଏବଂ ପ୍ରତିଷେଧକ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଉଛି। ତାପରେ ଦେଖ, ଗୋଟେ ପ୍ରଶ୍ନ ଦେଇଛି, ବଣରେ ଥିବା ଜୀବଜନ୍ତୁଙ୍କର ଯତ୍ନ ନେବା ଆବଶ୍ୟକ କାହିଁକି? ତାହେଲେ ତୁମେ କୁହ, ଆମେ ବଣରେ ଥିବା ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କର ଆମେ ଯତ୍ନ କାହିଁକି ନେବା, କ'ଣ ପାଇଁ ନେବା? ଯେଉଁ ବଣରେ ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କର ଯତ୍ନ ନେଲେ କ'ଣ ହେବ ନା କ'ଣ ନା ବିଭିନ୍ନ ପ୍ରକାର ଗଛଲତା ଜୀବଜନ୍ତୁକୁ ନେଇ ଜଙ୍ଗଲ ସୃଷ୍ଟି। ମନେ ରଖ, ବିଭିନ୍ନ ପ୍ରକାର କାହିଁକି ଯତ୍ନ ନେବା? ଶୁଣ ଉତ୍ତର, ବିଭିନ୍ନ ପ୍ରକାର ଗଛଲତା ଓ ଜୀବଜନ୍ତୁକୁ ନେଇ ଜଙ୍ଗଲ ସୃଷ୍ଟି। ସେଥିରୁ କୌଣସି ଗୋଟିଏ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ତା'ର ପ୍ରଭାବ ପଡ଼ିବ ଓ ଜଙ୍ଗଲ ଧ୍ୱଂସ ପାଇଯିବ। ଜୀବଜନ୍ତୁମାନେ ଜଙ୍ଗଲର ଶୋଭାବର୍ଦ୍ଧନ କରିବା ସହିତ ସେମାନେ ଆମର ବହୁ ଉପକାର କରିବାରେ ଆସିଥାନ୍ତି। ସେମାନଙ୍କର ଯତ୍ନ ନ ନେଲେ, ସୁରକ୍ଷା ନ ଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ତେଣୁ ଜୀବଜନ୍ତୁଙ୍କର ଯତ୍ନ ନେବା ଆବଶ୍ୟକ। ବଣରେ ଥିବା ଜୀବଜନ୍ତୁଙ୍କ ଯତ୍ନ ନେବା କାହିଁକି ନା ବଣରେ ଥିବା ଜୀବଜନ୍ତୁମାନେ ଲୋପ ପାଇଗଲେ ତାହାର ପ୍ରଭାବ ପଡ଼ିବ ଏବଂ ଜଙ୍ଗଲ ଧ୍ୱଂସ ପାଇଯିବ। ଜୀବଜନ୍ତୁମାନେ ଜଙ୍ଗଲର ଶୋଭାବର୍ଦ୍ଧନ କରିଥାନ୍ତି। ଆମେ ସିନା ହାତୀ ରହିଲେ ତାକୁ ବୁଲିବାକୁ ଯିବା, ହାତୀକୁ ଦେଖିବା, ଏଇଭଳିଆ ହାତୀ ଥିଲା। ଯଦି ଆମେ ହାତୀ ବଂଶ ଏମିତି ଧୀରେ ଧୀରେ ଜଙ୍ଗଲ ଆମେ କାଟିଦେବା, ତାଙ୍କର ଯଦି ଯତ୍ନ ନେବା, ତାଙ୍କ ରହିବା ପାଇଁ ଜାଗା ବ୍ୟବସ୍ଥା ନ କରିବା, ତାହେଲେ ଧୀରେ ଧୀରେ ହାତୀ ବଂଶ ଲୋପ ପାଇଯିବ, ସେମାନଙ୍କୁ ଆଉ ଆମେ ଦେଖିବାକୁ ପାଇବା ନାହିଁ। ମନେ ରଖ, ଯଦି ବଣରେ ଥିବା ଜୀବଜନ୍ତୁଙ୍କ ଯତ୍ନ ନ ନେବା, ତାଙ୍କୁ ସୁରକ୍ଷା ନ ଦେବା, ସେମାନଙ୍କର ବଂଶ ଲୋପ ପାଇଯିବ। ତେଣୁ ଜୀବଜନ୍ତୁଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ଏହାପରେ ଦେଖ କ'ଣ ଦେଇଛି ନା, ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ସେମାନଙ୍କର ଯତ୍ନ ନ ନେଲେ, ସୁରକ୍ଷା ନ ଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ବିଭିନ୍ନ ପ୍ରକାରର ଗଛଲତା ଓ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ସୃଷ୍ଟି। ସେଥିରୁ କୌଣସି ଗୋଟିଏ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ ଓ ଜଙ୍ଗଲ ଧ୍ୱଂସ ପାଇଯିବ। ଏହି କାରଣରୁ ସାରା ପୃଥିବୀରେ ଜଙ୍ଗଲର ସଂଖ୍ୟା କମି ଚାଲିଛି। ମଣିଷ କ'ଣ କରୁଛି ନା, ତା'ର ରାସ୍ତାଘାଟ ତିଆରି ପାଇଁ, ତ କଳକାରଖାନା ତିଆରି ପାଇଁ, ଘର ତିଆରି କରିବା ପାଇଁ ଜଙ୍ଗଲ କାଟିବାରେ ଲାଗିଛି। ତେଣୁ ଯେଉଁ ପରିମାଣରେ ଜଙ୍ଗଲ ପୂର୍ବରେ ଥିଲା ତା'ର ପରିମାଣ ଏବେ କମିଗଲାଣି। ତେଣୁ ସାରା ଜଙ୍ଗଲରେ ଏବେ କ'ଣ ଦେଖାଯାଇଛି ସମସ୍ୟା ନା, ଜଙ୍ଗଲ କମିବାରେ ଲାଗିଛି। ଏଣୁ ବନ୍ୟ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟମାନ ସୃଷ୍ଟି କରାଯାଇଛି। ଏଣୁ କ'ଣ କରାଯାଉଛି ନା, ସରକାରଙ୍କ ତରଫରୁ ଏହି ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ଏବଂ ତାଙ୍କର ଯତ୍ନ ଏବଂ ସୁରକ୍ଷା ପାଇଁ କ'ଣ କରୁଛନ୍ତି ନା, ଅଭୟାରଣ୍ୟମାନ ସୃଷ୍ଟି କରାଯାଇଛି। ତାହେଲେ ଅଭୟାରଣ୍ୟରେ କ'ଣ ସୁବିଧା ଅଛି ନା, ଅଭୟାରଣ୍ୟରେ ସେମାନଙ୍କର ଶିକାର ନିଷେଧ କରାଯାଇଛି, ସରକାରଙ୍କ ତରଫରୁ ଆଇନ ପ୍ରଣୟନ କରାଯାଇଛି ଏବଂ ସେଥିପାଇଁ ବନ୍ୟ କର୍ମଚାରୀ ନିଯୁକ୍ତି ହୋଇଛନ୍ତି ଏବଂ ସେଥିରେ କ'ଣ ହେଉଛନ୍ତି ନା, ଅଭୟାରଣ୍ୟରେ ଶିକାରକୁ ନିଷେଧ କରାଯାଇଛି ଏବଂ ଏଥିପାଇଁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ଏବଂ ଜନତା ସଜାଗ ହେବା ଉଚିତ। ଖାଲି ସରକାର ନିୟମ ପ୍ରଣୟନ କଲେ ହେବନି, ତାକୁ ମାନିବା ଏବଂ କାର୍ଯ୍ୟକାରୀ କରିବା ମଧ୍ୟ ଉଚିତ। ତେଣୁ ଆମେ ଜନତା ହିସାବରେ ସଜାଗ ରହିବା ଉଚିତ। ସରକାରଙ୍କର ସଜାଗ ହେଲେ ଯାଇକରି ପ୍ରାଣୀମାନଙ୍କର ସୁରକ୍ଷା କରିପାରିବା। ତାପରେ ଦେଖ, ଗୋଟେ ପ୍ରଶ୍ନ ଦେଇଛି, କେଉଁ ଅଭୟାରଣ୍ୟରେ ଅଛି ଗାରଟାଣି ଝୋଡ଼? ଏପଟେ ଗାର ଦେଇ ସେପଟେ ଗାର ଦେଇ ଦେଖ, ଗୋଟେ କରିଦେଇଛି ତୁମ ପାଇଁ। ଏପଟେ ଦେଇଛି ବାଘ, କୁମ୍ଭୀର, କଇଁଛ, ବଉଳ କୁମ୍ଭୀର, ହାତୀ। ସେପଟେ ଦେଇଛି ଚନ୍ଦକା, ଗହିରମଥା, ଭିତରକନିକା, ଶିମିଳିପାଳ, ଟିକରପଡ଼ା। ଦେଖ, ଗୋଟେ ଗାର ମାର ଦେଇଛି, ଅଲଗା ଗାର ଗୁଡ଼ିକ ତୁମେ କରିବ। ବାଘ କୋଠୁରୀ ନା ବାଘ ପାଇଁ ଅଭୟାରଣ୍ୟ ଅଛି ଶିମିଳିପାଳ। ସେହିଭଳି କୁମ୍ଭୀର କୋଠୁରୀ ନା କୁମ୍ଭୀର ପାଇଁ ଅଭୟାରଣ୍ୟ ଅଛି ଟିକରପଡ଼ା। ସେହିପରି କଇଁଛ ନା କଇଁଛ କେଉଁଠି ଦେଖିବାକୁ ପାଇବ ନା ଗହିରମଥା, ହେଲା କି? ସେହିପରି ବଉଳା କୁମ୍ଭୀର କେଉଁଠି ଦେଖିବାକୁ ପାଇବ ନା ବଉଳା କୁମ୍ଭୀର ଭିତରକନିକାରେ ଦେଖିବାକୁ ପାଇବ। ସେହିପରି ହାତୀ ଆମେ କେଉଁଠି ଦେଖିବାକୁ ପାଇବା ନା ହାତୀ କେଉଁଠି ନା ଚନ୍ଦକା। ଏସବୁ ଜାଗା ଗୁଡ଼ିକ ହେଉଛି ଅଭୟାରଣ୍ୟ। ହାତୀ ହେଉଛି ଚନ୍ଦକା ହେଉଛି ହାତୀମାନଙ୍କ ପାଇଁ ଅଭୟାରଣ୍ୟ। ବାଘ ପାଇଁ ଶିମିଳିପାଳ ହେଉଛି ଅଭୟାରଣ୍ୟ, ସେଠି କେବଳ ବାଘ ଦେଖିବାକୁ ପାଇବ। ଟିକରପଡ଼ାରେ କୁମ୍ଭୀର ପାଇଁ ଅଭୟାରଣ୍ୟ, ବଉଳା କୁମ୍ଭୀର ପାଇଁ ପ୍ରସିଦ୍ଧ ହେଉଛି ଭିତରକନିକା, ଭିତରକନିକା ଗଲେ ତୁମେ ବଉଳା କୁମ୍ଭୀର ଦେଖିବାକୁ ପାଇବ। ସେହିଭଳି କଇଁଛ ପାଇଁ ପ୍ରସିଦ୍ଧ ହେଉଛି ଗହିରମଥା। ତୁମେ ତୁମ ଅଞ୍ଚଳରେ ଦେଖୁଥିବା ପଶୁପକ୍ଷୀମାନଙ୍କର ତାଲିକା କର। ଏଥରକ ତା'ପରେ ପ୍ରଶ୍ନ ଆସିଲା, ତୁମେ ତୁମ ଅଞ୍ଚଳରେ ଦେଖୁଥିବା ପଶୁପକ୍ଷୀମାନଙ୍କର ତାଲିକା କର। କେଉଁ ପଶୁପକ୍ଷୀ ତୁମେମାନେ ଦେଖ ନା, କେଉଁ ପଶୁ ଦେଖ ନା, ହାତୀ, ଭାଲୁ, ବାଘ, ଜେବ୍ରା, ସିଂହ, ମାଙ୍କଡ଼, ଗଣ୍ଡା, ଉଦ୍ଧ, ହରିଣ, ଠେକୁଆ, ଏସବୁ ଅଞ୍ଚଳରୁ ତୁମ ଅଞ୍ଚଳରେ କ'ଣ କ'ଣ ଦେଖିବାକୁ ପାଇବ ତୁମେ ମଧ୍ୟ ତା'ଦେହରୁ କରିପାରିବ। ମାଙ୍କଡ଼ ଦେଖିବାକୁ ପାଉଥିବ, ଶିଆଳ ଦେଖିବାକୁ ପାଉଥିବ, ଠେକୁଆ ଦେଖିବାକୁ ପାଉଥିବ,
ହେଲା କି କେତେକ ଅଞ୍ଚଳରେ ହାତୀ ଦେଖିବାକୁ ପାଆନ୍ତି, ଭାଲୁ ବି ଦେଖିବାକୁ ପାଆନ୍ତି, ଗଧ ତମେ ଦେଖିବାକୁ ପାଉଥିବ, ହେଲା କି ଏଗୁଡ଼ା ସବୁ ଲେଖିବାକୁ ପାଇବ। ସେଇଭଳି ପଶୁପକ୍ଷୀ ଆମେ କ'ଣ ପକ୍ଷୀ କ'ଣ ଦେଖୁ ନା ପକ୍ଷୀ ଶୁଆ, କାଉ, ପାରା, ହଳଦୀ ବସନ୍ତ, ହେଲା କି କୁମ୍ଭାଟୁଆ, ଚିଲ, ଛଞ୍ଚାଣ, କୋଇଲି, କାଠଣା ଚଢ଼େଇ, ଶାଗୁଣା, ହେଲା କି ଏସବୁ ମଧ୍ୟ ଦେଖିବାକୁ ଆମେ ପାଇବା। ତାହେଲେ ଅନ୍ୟ ରାଜ୍ୟରେ କେଉଁ କେଉଁ ପଶୁପକ୍ଷୀ ଅଛନ୍ତି ସାଙ୍ଗମାନଙ୍କ ସହିତ ଆଲୋଚନା କର। ଅନ୍ୟ ରାଜ୍ୟରେ ଆମ ଯଦି ଆମ ରାଜ୍ୟକୁ ଓଡ଼ିଶାକୁ ଛାଡ଼ିଦେବା, ତାହେଲେ ଅନ୍ୟ ରାଜ୍ୟରେ କେଉଁ କେଉଁ ପଶୁପକ୍ଷୀ ଦେଖିବାକୁ ପାଆନ୍ତି। ଆମ ଯଦି ପାଖ ପଡ଼ୋଶୀ ଆମ ଭାରତ ସାରା ଆଲୋଚନା କରିବା, ତାହେଲେ ଅନ୍ୟ ରାଜ୍ୟରେ କ'ଣ କ'ଣ ଦେଖିବାକୁ ପାଆନ୍ତି ନା ଅନ୍ୟ ରାଜ୍ୟରେ ବାଘ, ସିଂହ, ଭାଲୁ, ହାତୀ, ଚୌସିଙ୍ଗା ହରିଣ, ବଣମଇଁଷି ଦେଖିବାକୁ ପାଇବା, ଘୋଡ଼ା ଦେଖିବାକୁ ପାଇବା, ଗଧ, ଘୁଷୁରୀ, ଛେଳି, ମେଣ୍ଢା, ହରିଣ ଆଦି ପଶୁ ଦେଖିବାକୁ ପାଇବା। ସେହିଭଳି ପକ୍ଷୀ ଯଦି କଥା ଆଲୋଚନା କରିବା, କାଉ, କୋଇଲି, ପାରା, ବଣି, ବଗ, ହଂସ, ପାତିହଂସ, ଶୁଆ, ସାରି, ଗେଣ୍ଡାଳିଆ ଆଦି ପକ୍ଷୀ ମଧ୍ୟ ଦେଖିବାକୁ ପାଇବା। ଏହାପରେ ପ୍ରଶ୍ନ ଦେଇଛି ଆମର ଜାତୀୟ ପଶୁ କିଏ, ଆମର ଜାତୀୟ ପଶୁ କିଏ, ପିଲାମାନେ ତୁମେ ଜାଣିଥିବ ଆମର ଜାତୀୟ ପଶୁ ହେଉଛି ବାଘ। ତାପରେ ଆମର ପ୍ରଶ୍ନ ଦେଇଛି ଆମର ଜାତୀୟ ପକ୍ଷୀ କିଏ, ପିଲାମାନେ ତୁମେ ମଧ୍ୟ ଜାଣିଥିବ ଆମର ଜାତୀୟ ପକ୍ଷୀ ନାଁ ହେଉଛି ମୟୂର। ପିଲାମାନେ ତୁମେ ତୁମ ମୋବାଇଲ୍ରେ ଅଲ୍ ଇଣ୍ଡିଆ ରେଡ଼ିଓ ଆପ୍ ଇନଷ୍ଟଲ୍ କର, ଯେଉଁଥିରେ ତୁମେ ପ୍ରତିଦିନ ସକାଳେ ଦେଉଥିବା ଓଡ଼ିଶା ସରକାରଙ୍କ ତରଫରୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଶୁଣିପାରିବ, ଯେଉଁଥିରେ ସମସ୍ତ ପାଠ ତୁମେ ଶୁଣିପାରିବ। ଧନ୍ୟବାଦ, ରହିଲି।